ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ଅନୁଭବ। ନାରୀ ହିଁ ଜାଣିଥିବ ତା ସ୍ୱାମୀର ପୁରୁଷତ୍ୱର ପ୍ରକୃତ ସତ। ଏମିତି କିଛି କହି ଅନୁଭବକୁ ଟାର୍ଗେଟ୍ କଲେ ବର୍ଷାଙ୍କ ଫ୍ୟାନ୍ସ। ନା ନ ନେଇ ଧୋଇଦେଲେ ବିଜେଡି ସାଂସଦଙ୍କୁ। ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦଙ୍କୁ ପଚାରିଲେ ପ୍ରଶ୍ନ। ଅନୁଭବକୁ ବର୍ଷାଙ୍କ ଫ୍ୟାନ୍ଙ୍କ କାଉଣ୍ଟର ଆଟାକ୍। ଫ୍ୟାନ୍ମାନେ ପ୍ରଶ୍ନ କରିଛନ୍ତି, ଜଣେ ସାଂସଦ ସୋସିଆଲ ମିଡିଆର ଅପବ୍ୟବହାର କରି ନିଜର ବିବାହିତା ଜୀବନସାଥୀକୁ ଭୟଭୀତ କରି ବଦନାମ କରି ତାର ଚରିତ୍ର ସଂହାର କରି ଜଣେ ସ୍ୱାମୀ ସମାଜକୁ କି ଶିକ୍ଷା ଦେଉଛନ୍ତି। ଫ୍ୟାନ୍ମାନେ ଲେଖିଛନ୍ତି, ମାନ୍ୟବର ନିଜ ସ୍ତ୍ରୀ ସହିତ ଆମେରିକା, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ମନାଲି ଏତେ ସ୍ଥାନ ଏକାଠି ଗଲେ, ଏକାଠି ରହିଲେ, ବୁଲିଲେ, କିନ୍ତୁ ସ୍ତ୍ରୀ ଛୁଇଁବାକୁ ଦେଲେନି। ଏହା କ'ଣ ବିଶ୍ୱାସଯୋଗ୍ୟ? ଗୋଟିଏ ପୁଅ ଗୋଟିଏ ସ୍ତ୍ରୀକୁ ବାହା ହୋଇ 6 ବର୍ଷ ଛୁଇଁ ନାହିଁ, ଏହା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ହଜମ ନ କରି ହେଲେ ବି ମାନିନେବା ଯଦି ସତ, ତାହେଲେ ସମସ୍ୟାଟା ପୁରୁଷର ନଥିଲା ତ? ସୋସିଆଲ ମିଡିଆରେ କ'ଣ ସତ୍ୟ କ'ଣ ଅସତ୍ୟ ତାର ବିଚାର ହୁଏ, ନା ବିଚାର ହୁଏ ନ୍ୟାୟାଳୟରେ। କୋର୍ଟରେ ନିଜେ କେସ୍ ଫାଇଲ୍ କଲା ପରେ ଜଣେ ଯଦି କହେ, ମୋତେ ଖାଲି କୋର୍ଟ ତୋଡ଼ିବାକୁ ପଡ଼ୁଛି, ଏଥିପାଇଁ ଦାୟୀ କିଏ? ସେ ନିଜେ, ତାଙ୍କ ସ୍ତ୍ରୀ, ନା ଆମେମାନେ? ନା ନ ନେଇ ପ୍ରଶ୍ନ କରିଛନ୍ତି, ଏତେ ଅସହିଷ୍ଣୁ କାହିଁକି? ନିଜ ସ୍ତ୍ରୀକୁ ମାଟିରେ ମିଶାଇବାକୁ ମନ୍ଦ ଚେଷ୍ଟା କାହିଁକି? କାଳେ ସେ ପଲିଟିକ୍ସ ଜଏନ୍ କରି ସାଂସଦ ହୋଇ ସଂସଦରେ ତାଙ୍କ ସହ ବସିଯିବେ, ନା ଡର ତାଙ୍କ ସ୍ତ୍ରୀର ଲୋକପ୍ରିୟତାକୁ? ଜଣେ କାହିଁକି ଏତେ ଈର୍ଷାପରାୟଣ? ନିଜ ସ୍ତ୍ରୀକୁ କାହିଁକି ଜମାରୁ ସହିପାରୁନାହାନ୍ତି? ମା ଲକ୍ଷ୍ମୀ ଏପରି କୁଶ୍ଚାର ଟନା କରୁଥିବା ଓ ଗୋଟିଏ ନାରୀର ନାରୀତ୍ୱରେ କଳଙ୍କ ଲଗାଉଥିବା ବ୍ୟକ୍ତିକୁ କେବେ ବି କ୍ଷମା ଦେବେ ନାହିଁ ବୋଲି ଲେଖିଛନ୍ତି ବର୍ଷାଙ୍କ ଫ୍ୟାନ୍। ତାକୁ ଲାଇକ୍ ବି ମାରିଛନ୍ତି ବର୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।